କ'ଣ ହେଇଛି ନା ବରହମପୁର ସଟଲରେ ମୁଁ ଥରେ ବରହମପୁର ଯାଉଛି, ପାଖରେ ମୋର ଝିଅ ପିଲାଟେ ବସିଥିଲା। ଆରେ ଆଗ ଷ୍ଟେସନ ଆସିଲା, ସିଏ ଓହ୍ଲେଇଗଲା, ଷାଠି ପେଟି ଗୁଡ଼ା ଛାଡ଼ିଦେଇ ପଳେଇଗଲା। ଷାଠି ପେଟି ଗୁଡ଼ା ଖେଳ ଖେଳ ମୁଁ ପୋଷ୍ଟାଲ ରେ ସେ ଝିଅର ପାଇଗଲି। ଝିଅ କ'ଣ କଲି, ପୋଷ୍ଟ କରିଦେଲି ଷାଠି ପେଟି ଗୁଡ଼ାକୁ। ଆରେ ଦୁଇ ଦିନ ପରେ ଗୋଟେ ଥ୍ୟାଙ୍କସ ଲେଟର ପଳେଇ ଆସିଲା। ତାପରେ ମୁଁ ଆହୁରି ପ୍ରୀତ ହେଇ କ'ଣ କଲା, ଆଉ ଗୋଟେ ଥ୍ୟାଙ୍କସ ଲେଟର ପଠେଇଦେଲି। ଏମିତି ତିନି ଚାରିଟା ଚାରିଟା ଖଣ୍ଡେ ସବୁ ଥ୍ୟାଙ୍କସ ଲେଟର ଆମେ ସବୁ ଦିଆନିଆ ହେଇଗଲୁ। ଗୋଟେ ଲେଟର ପଳେଇ ଆସିଥିଲା ଯେ ମୁଁ ତୁମକୁ ଦେଖା କରିବାକୁ ଚାହୁଁଛି। ତାପରେ ଯୋଉ ଟ୍ରେନ ରେ ସେ ଲେଖିଥିଲା, ଯୋଉ ପ୍ଲାଟଫର୍ମ ରେ ଲେଖିଥିଲା, ଯୋଉଠି ମତେ ରହିବାକୁ କହିଥିଲା, ସେ ଜାଗାରେ ମୁଁ ପାଞ୍ଚ ମିନିଟ ପୂର୍ବରୁ ପହଞ୍ଚିଗଲି। ଧୀରେ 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 ସେ ଆସିକି ମୋ ପାଖରେ ପହଞ୍ଚିଗଲା। ତାପରେ ସେ ମତେ ଦେଖିଲା, ମୁଁ ତାକୁ ଦେଖିଲି, ସେ ମତେ ଦେଖିଲା, ମୁଁ ତାକୁ ଦେଖିଲି, ସେ ମତେ ଦେଖିଲା, ମୁଁ ତାକୁ ଦେଖିଲି, ଅଧିକା ଦେଖିଥିଲି। ତାପରେ ହଠାତ୍ ବେଗ ଭିତରେ ହାତ ପୁରେଇଲା, ବାହାରିଲା କ'ଣ, ଗୋଟେ ଆଇନା। ହଁ, ମୁଁ କିଛି ଏପର୍ଯ୍ୟନ୍ତ ବୁଝିପାରୁନି ଯେ ସେ ମିରର ଟା ମୋ ହାତରେ କାହିଁକି ଗଲା। ମିରର ଏଇଥିପାଇଁ ଦେଲା ଯେ ତୁ ସକାଳୁ ଉଠିବୁ, ଗାଧୁଆ ପାଧୁଆ କରିବୁ, ଗୋରା ହବା କ୍ରିମ ମୁହଁରେ ଲଗେଇବୁ, ମିରର ଦେଖିବୁ, ଆଉ ତତେ ଲାଗିବ ଯେ ତୁ କେଡେ ସୁନ୍ଦର ବାନ୍ଦର। ବରହମପୁର ସଟଲରେ ମୁଁ ଥରେ ବରହମପୁର ଯାଉଛି, ପାଖରେ ମୋର ଝିଅ ପିଲାଟେ ବସିଥିଲା। ଆରେ ଆଗ ଷ୍ଟେସନ ଆସିଲା, ସିଏ ଓହ୍ଲେଇଗଲା, ଷାଠି ପେଟି ଗୁଡ଼ା ଛାଡ଼ିଦେଇ ପଳେଇଗଲା। ଷାଠି ପେଟି ଗୁଡ଼ା ଖେଳ ଖେଳ ମୁଁ ପୋଷ୍ଟାଲରେ ସେ ଝିଅର ପାଇଗଲି। ଝିଅ କ'ଣ କଲି, ପୋଷ୍ଟ କରିଦେଲି ଷାଠି ପେଟି ଗୁଡ଼ାକୁ। ଆରେ ଦୁଇ ଦିନ ପରେ ଗୋଟେ ଥ୍ୟାଙ୍କସ ଲେଟର ପଳେଇ ଆସିଲା। ତାପରେ ମୁଁ ଆହୁରି ପ୍ରୀତ ହେଇ କ'ଣ କଲା, ଆଉ ଗୋଟେ ଥ୍ୟାଙ୍କସ ଲେଟର ପଠେଇଦେଲି। ଏମିତି ତିନି ଚାରିଟା ଚାରିଟା ଖଣ୍ଡେ ସବୁ ଥ୍ୟାଙ୍କସ ଲେଟର ଆମେ ସବୁ ଦିଆନିଆ ହେଇଗଲୁ। ଗୋଟେ ଲେଟର ପଳେଇ ଆସିଥିଲା ଯେ ମୁଁ ତୁମକୁ ଦେଖା କରିବାକୁ ଚାହୁଁଛି। ତାପରେ ଯୋଉ ଟ୍ରେନ ରେ ସେ ଲେଖିଥିଲା, ଯୋଉ ପ୍ଲାଟଫର୍ମ ରେ ଲେଖିଥିଲା, ଯୋଉଠି ମତେ ରହିବାକୁ କହିଥିଲା, ସେ ଜାଗାରେ ମୁଁ ପାଞ୍ଚ ମିନିଟ ପୂର୍ବରୁ ପହଞ୍ଚିଗଲି। ଧୀରେ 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 ସେ ଆସିକି ମୋ ପାଖରେ ପହଞ୍ଚିଗଲା। ତାପରେ ସେ ମତେ ଦେଖିଲା, ମୁଁ ତାକୁ ଦେଖିଲି, ସେ ମତେ ଦେଖିଲା, ମୁଁ ତାକୁ ଦେଖିଲି, ସେ ମତେ ଦେଖିଲା, ମୁଁ ତାକୁ ଦେଖିଲି, ଅଧିକା ଦେଖିଥିଲି। ତାପରେ ହଠାତ୍ ବେଗ ଭିତରେ ହାତ ପୁରେଇଲା, ବାହାରିଲା କ'ଣ, ଗୋଟେ ଆଇନା। ହଁ, ମୁଁ କିଛି ଏପର୍ଯ୍ୟନ୍ତ ବୁଝିପାରୁନି ଯେ ସେ ମିରର ଟା ମୋ ହାତରେ କାହିଁକି ଗଲା। ମିରର ଏଇଥିପାଇଁ ଦେଲା ଯେ ତୁ ସକାଳୁ ଉଠିବୁ, ଗାଧୁଆ ପାଧୁଆ କରିବୁ, ଗୋରା ହବା କ୍ରିମ ମୁହଁରେ ଲଗେଇବୁ, ମିରର ଦେଖିବୁ, ଆଉ ତତେ ଲାଗିବ ଯେ ତୁ କେଡେ ସୁନ୍ଦର ବାନ୍ଦର।